ସାଙ୍ଗମାନେ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଜି ବି ହେଉଛି ଧନୁ ସଂକ୍ରାନ୍ତି, ବର୍ଷର ଶେଷ ସଂକ୍ରାନ୍ତି। ବଡ଼ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ମୋର ଶୁଭକାମନା। ସମସ୍ତେ ମୁଆଁ ଖାଆନ୍ତୁ, ମୁଆଁ ଭୋଗ କରନ୍ତୁ। ଛୋଟ ମୁହଁରେ ବଡ଼ କଥା। ଥରେ ଜଣେ ଶିକ୍ଷକ ତାଙ୍କ ପିଲାମାନଙ୍କୁ ନେଇକି ଦୌଡ଼ ପ୍ରତିଯୋଗିତା କରୁଥିଲେ। ସେଇ ପ୍ରତିଯୋଗିତାରେ କେତେ ପିଲା ଆଗରେ ପହଞ୍ଚିଲେ, କେତେ ପିଲା ବହୁତ ଲେଟ୍ରେ ପହଞ୍ଚିଲେ, କେତେ ପିଲା ଆଉ ଟିକେ ଲେଟ୍ରେ ପହଞ୍ଚିଲେ। ସାର୍ ସମସ୍ତଙ୍କୁ ପଚାରିଲେ, "ଆରେ, ତମମାନେ କ'ଣ ପାଇଁ ଏତେ ଲେଟ୍ରେ ପହଞ୍ଚିଲ? କ'ଣ ପାଇଁ ତମମାନେ ଆଗରେ ପହଞ୍ଚିଲ?" ପିଲାମାନେ କହିଲେ, "ସାର୍, କିଛି ପିଲା ଠେଲା ପେଲା ହେଇ ଆଗରେ ପଳେଇ ଆସିଲେ, ଆଉ କିଛି ପିଲା ଧୀରେ ଧୀରେ ଆସୁଥିଲେ, ଆଉ କିଛି ପିଲା ଗୋଡ଼ି ଗୋଟଉଥିଲେ। ଯେଉଁ ପିଲା ଗୋଡ଼ି ଗୋଟଉଥିଲେ, ସେଇମାନେ ହିଁ ଡେରିରେ ଆସିଛନ୍ତି।" ସାର୍ ସେମାନଙ୍କୁ ପଚାରିଲେ, "କ'ଣ ପାଇଁ ତମେ ଗୋଡ଼ି ଗୋଟଉଥିଲ?" ସେମାନେ କହିଲେ, "ସାର୍, ଆମେ ଏଥିପାଇଁ ଗୋଡ଼ି ଗୋଟଉଥିଲୁ କି ଆମେ ପଛରେ ଆସୁଥିବା ପିଲାମାନଙ୍କ ପାଦରେ ଗୋଡ଼ି ନ ଫୁଟିଯାଉ ବୋଲି।" ଏଇ ଛୋଟ ଗପଟି କହିବାର କାରଣ ହେଉଛି, ଆଜିକାଲି କେହି ବି ଚାହୁଁନାହାନ୍ତି ଆମେ ପଛରେ ରହିଯାଉ। ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି, ଯିଏ ପଛରେ ପଡ଼ିଛି ସେ ସବୁବେଳେ ପଛରେ ପଡ଼ୁ।